ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସୁପ୍ରଭାତମ। ଇଏ ହେଉଛି ମୋର ପ୍ରତିଦିନର ଚାଲିବା ବାଟ। ଏଇ ଚାଲିବା ବାଟରେ ମୁଁ ପ୍ରତିଦିନ ଯିବା ଆସିବା କରେ, କିନ୍ତୁ ତା ଭିତରେ ଗୋଟେ କେତେ ଗୁଡ଼ାଏ ଜିନିଷ ରହିଯାଏ, ଯେଉଁଟାକି ଆମ ଦୃଷ୍ଟିଗୋଚର ହୁଏ ନାହିଁ। କିନ୍ତୁ ଆଜି ଗୋଟେ ଜିନିଷ ମୋ ଦୃଷ୍ଟିକି ଆସିଛି। ଆସନ୍ତୁ ଦେଖିବା ସେ ଜାଗାଟା କେମିତି କ'ଣ, କ'ଣ ପାଇଁ ଆଜି ଆପଣଙ୍କୁ ଏଇଟା କହିଲି। ପ୍ରତିଦିନ ଚାଲିବା ବାଟରେ ହେଉ କିମ୍ବା ବଣ ଜଙ୍ଗଲରେ ହେଉ କିମ୍ବା ଯେକୌଣସି ସ୍ଥାନରେ ବି ହେଉ, ଏହିଭଳି ଦୃଶ୍ୟମାନ ଆସିଥାଏ, ଯାହାକି କେବେ ଦୃଷ୍ଟିଗୋଚର ହୋଇନଥାଏ। ତାହା ବେଳେବେଳେ ଆମ ଦୃଷ୍ଟିକି ହିଁ ଆସେ। ଆସନ୍ତୁ ଦେଖିବା ସେ ଜାଗାଟି କେମିତି କ'ଣ ଏବଂ କ'ଣ ଚାଲିଛି ଏଠି। ହେଉଛି ଇଏ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ପ୍ରତିଦିନର ଯିବା ବାଟରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଗଛ, ଅନେକ ଗୁଡ଼ାଏ ଗଛ ଦେଖିଲେ। ହଠାତ ଗଛ ଦୁଇ ସାଇଡ଼ରେ ଅଛି, କିନ୍ତୁ ଦେଖନ୍ତୁ, ହଠାତ୍ ଯିବା ବାଟରେ ଗୋଟେ ଖଡ଼ିକା ମୁଠା, ଏଠି ଦେଖନ୍ତୁ, ଖଡ଼ିକା ମୁଠା ମୋ ନଜରକୁ ଆସିଥିଲା ଏବଂ ମୁଁ ସନ୍ଦେହରେ ଦେଖିଲି ଯେ ଖଡ଼ିକା ମୁଠାଟି ଏଭଳି ଅବସ୍ଥାରେ ଏଠି କାହିଁକି ପଡ଼ିଛି। ଗଛ ଅଛି, ଅନେକ ଗଛ, ତା ତଳେ ଖଡ଼ିକା ମୁଠା ହୁଏତ କିଏ ପକେଇ ଦେଇଥିବେ ସେ। ସେଥିଲାଗି ଟିକେ ନିରୀକ୍ଷି କରି ଦୃଷ୍ଟି ଦେଲି ଏବଂ ଦୃଷ୍ଟି ଦେବା ଫଳରେ ଦେଖନ୍ତୁ, ତା ଭିତରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ବୃକ୍ଷ ଦେବତାଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। କୌଣସି ବ୍ୟକ୍ତି ଜଣେ ପ୍ରତିଦିନ ଏ ବୃକ୍ଷ ମୂଳରେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାଫଳରେ କି ଅନେକ ସଫାସୁତୁରା ରଖିଛନ୍ତି। ଦେଖନ୍ତୁ, ବହୁତ ସଫାସୁତୁରା ରଖିଛନ୍ତି। ଆଉ ଏଇ ଗଛଟି, କେଉଁ କେଉଁ ଗଛ ଏଠି ଅଛି ଦେଖନ୍ତୁ। ଏଇଟା ହେଉଛି ସାହାଡ଼ା ଗଛ, ଏକ। ଦୁଇରେ ବେଲ ଗଛ, ତିନିରେ ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଉଛି। ସାହାଡ଼ା, ବେଲ ଏବଂ ନିମ୍ବ। ନିମ୍ବ ଗଛଟି ଏଠି ରହିଛି। ସାହାଡ଼ା, ବେଲ ଏବଂ ଲିମ୍ବ ଗଛର ସମ୍ମିଶ୍ରଣ, ଯେଉଁଟାକି ଗୋଟିଏ ଜାଗା। ଏଇ ଜାଗାଟି ଗୋଟିଏ ଜାଗାରୁ ତିନୋଟି ବୃକ୍ଷ ଉତ୍ପନ୍ନ ହୋଇଛନ୍ତି। ଏବଂ ଦେଖନ୍ତୁ, ଦେଖାଉଛି ଠାକୁରଙ୍କ ପୂଜାଟି ଗଛ। ଏଇ ଜାଗାରୁ ତିନୋଟି ଗଛ ବାହାରିଛି। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ଲିମ୍ବ, ସାହାଡ଼ା ଏବଂ ବେଲ ଗଛର ସମ୍ମିଶ୍ରଣ ଦେଖନ୍ତୁ ଏଇଠି, ଯାହାଫଳରେ ଏଇଟା କୌଣସି ବ୍ୟକ୍ତିଙ୍କ ନଜରରେ ଆସିଛି ଏବଂ ସେ ପ୍ରତିଦିନ ଏଇଠି ସଫା କରି ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ତେଣୁକରି ରାସ୍ତା କଡ଼ ହେଉ କିମ୍ବା ଜଙ୍ଗଲ ହେଉ, ଅନେକ ଜାଗାରେ ମଧ୍ୟ ଏଇଭଳି ଦୃଶ୍ୟମାନ ଦେଖିବାକୁ ମିଳିଥାଏ। ତେଣୁକରି ଭକ୍ତି ଥିଲେ ହରି ମିଳିଥାନ୍ତି। ତେଣୁକରି ଯେଉଁ ବ୍ୟକ୍ତି ତାର ସେବା କରିଚାଲିଛନ୍ତି, ଈଶ୍ୱର ତାଙ୍କୁ କୋଟି ପୁଣ୍ୟ ଦେଇଥାନ୍ତୁ। ଜୟ ଜଗନ୍ନାଥ।